କିଛି ଫିଗର ଆଡ୍ କରିବାର ଅଛି ଯେମିତି ବ୍ୟାଙ୍କ ଡ୍ରାଫ୍ଟରେ ହଉ ଚେକ୍ ନମ୍ବର ଇନସର୍ଟ କରିବାର ଅଛି। ତ ଚେକ୍ ନମ୍ବର ଯଦି କରିବାର ଅଛି କି ବ୍ୟାଙ୍କ ଡ୍ରାଫ୍ଟ ନମ୍ବରଟା ଡାଟା ଏଣ୍ଟ୍ରି କରିବାର ଅଛି ତ ଆମେ କଣ ଆଗ ଫାଷ୍ଟ 00 ଥାଏ କେତେବେଳେ ନମ୍ବର 00 ଥାଏ 89 ଏମିତି ଟାଇପର ଫିଗରଟା ଥାଏ। କିନ୍ତୁ ଆମେ ଯଦି ଏଣ୍ଟର ପ୍ରେସ୍ କରିବା ଏଇଟା ହଉଛି ଏଣ୍ଟର କି ତାହେଲେ ଆମେ କିବୋର୍ଡ ଥ୍ରୁ ଏଣ୍ଟର ହିଟ୍ କରିବା ସେ କଣ ହଉଛି ନା 00 ଗୁଡା ଚାଲି ଯାଉଛି 00 ଚାଲିଗଲେ ଆମେ ଜାଣିନଥିବୁ କରି ଚାଲୁ 00 ଗୁଡା ଭାଇଟାଲ ନମ୍ବର ନା ତ ଏଇଟା ମାନେ ବ୍ୟାଙ୍କ ଡ୍ରାଫ୍ଟ ନମ୍ବର ହଉ ଚେକ୍ ନମ୍ବର 00 ତିନିଟା 0 ହଉ ତ ରହିବା ନିହାତି ଦରକାର। କିନ୍ତୁ ସେଟା ଏଣ୍ଟର ହିଟ୍ କଲା ପରେ 0ଟା ଚାଲି ଯାଉଛି ତ ସେଥିପାଇଁ ଆମେ କଣ କରିବା ନା ଆମେ ତା ଆଗରୁ ଗୋଟେ କିବୋର୍ଡ ଥ୍ରୁରେ ଗୋଟେ ସିଙ୍ଗଲ କୋଟେସନ ସାଇନ୍ ଅଛି ସେ ଏଣ୍ଟର କି ପାଖରେ ଏମିତି ଏଇଟା ଦେଇ ସାରିକି ଆମେ 00 କରିକି ଗୋଟେ ଏମିତି ଆଣିଲା ପରେ ସେ ରହିବ। ଦେଖ ଆଉ ସେଠି ଟିକେ ଜିରୋ ଗୁଡାକ ଅଛି ସେ ଜିରୋ ଗୁଡାକ ଯାଉନି। ତ ଏଇଟା କଣ ହେଲା ଏଇଟା ମାନେ ଏଇଟା ନମ୍ବର ଆଉ ନମ୍ବର ହେଇକି ରହିଲାନି ଟେକ୍ସଟ ହେଇଗଲା। ଟେକ୍ସଟ ହେଇଗଲା କେମିତି ଜାଣିବା ଟେକ୍ସଟ ଅଛି ବୋଲିକି ଆମେ ଯଦି କୌଣସି ସମ୍ ସେଠି 7 to 8 ରେ ମୁଁ ଯେ ସମ୍ କରିବି ସମ୍ କଲା ପରେ ଅଟୋ ସମ୍ ନେବି ଅଟୋ ସମ୍ କଲା ପରେ ତାକୁ ଯୋଉ 70 କୁ ସେ 70 ରେ ଏଇଟା କନଭର୍ଟ ହେଇଯାଇଛି ଯୋଉ ନମ୍ବରଟା ଥିଲା ସେଇଟା କନଭର୍ଟ ହେଇଗଲା ଆମର ନର୍ମାଲି ନମ୍ବର ଆଗରେ କଣ 00 ଥାଏ କି 00 ନଥାଏ ଏଇଟା ହେଲା ଏଇଟା ଟେକ୍ସଟ କନଭର୍ଟ ହେଇଗଲା ଏଇଟା ଯୋଉ ନମ୍ବରକୁ ସେଇ ନମ୍ବର ଏଟାକୁ ସମ୍ କଲା ପରେ ସେ କେବଳ ଏଇ ନମ୍ବରଟା ନା ଏଇ ନମ୍ବରଟା ନେଲାନି କାହିଁକିନା ଏଇଟା ଟେକ୍ସଟ କନଭର୍ଟ ହେଇଯାଇଛି। ତ ଆମକୁ ଯଦି ସେମିତି କୌଣସି ଡାଟା ଏଣ୍ଟ୍ରି କରିବାର ଅଛି ଯୋଉଟା କି ନମ୍ବର ଆଗରେ 3ଟା 0 4ଟା 0 ରହୁଛି ତ ଆମେ ଏଇଟାକୁ ସିମ୍ପଲ ଗୋଟେ ଉପାୟ ହଉଛି ସିଙ୍ଗଲ କୋଟେସନ ଗୋଟେ ଅଛି ଡବଲ କୋଟେସନ ତଳେ ସିଙ୍ଗଲ କୋଟେସନ ଦେଇକି କରିକି ନମ୍ବର କରିବା ପରେ ସେ ନମ୍ବରଟା ସେମିତି ରହିବ।